ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେବି ଆମର ପ୍ରଥମ ନାରୀ ଶିକ୍ଷୟିତ୍ରୀ ସାବିତ୍ରୀ ଫୁଲେଙ୍କ ବିଷୟରେ। ସେ କେମିତି ଆମ ନାରୀ ଶିକ୍ଷାକୁ ଆଗକୁ ନେଇଥିଲେ ଓ ନାରୀ ଶିକ୍ଷା ଆମର କିପରି ଆଗକୁ ବଢ଼ିଥିଲା, ତାହା ବିଷୟରେ ଆମେ ଏହି ଭିଡ଼ିଓରେ ଆଜି ଡିସ୍କସନ୍ କରିବା। ତ ଚାଲନ୍ତୁ। ସାବିତ୍ରୀବାଇ ଫୁଲେ 3 ଜାନୁଆରୀ 1831 ମସିହାରେ ମହାରାଷ୍ଟ୍ରର ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ସମୟରେ ଝିଅମାନଙ୍କୁ ପଢ଼ିବା ପାଇଁ ଅନୁମତି ନଥିଲା। 1840 ମସିହାରେ ଅତି କମ୍ ବୟସରେ ସାବିତ୍ରୀବାଈଙ୍କ ବିବାହ ଜ୍ୟୋତିବା ବାଇ ଫୁଲେଙ୍କ ସହ ହୋଇଥିଲା। ବିବାହ ପରେ ଜ୍ୟୋତିବା ରାଓ ଫୁଲେ ନିଜ ସାବିତ୍ରୀବାଈଙ୍କୁ ପଢ଼ିବା ଲେଖିବା ଶିଖାଇଥିଲେ। ସେତେବେଳେ ସେ ନାରୀ ମାନେ ପଢ଼ି ପାରୁନଥିଲେ, ଅନ୍ୟାୟକୁ ନିଜେ ଅନୁଭବ କଲେ। ସେ ତାଙ୍କ ସ୍ୱାମୀ ଜ୍ୟୋତିବା ରାଓ ଫୁଲେଙ୍କ ସହ ମିଶି ସାମାଜିକ ଅନ୍ୟାୟ ବିରୋଧରେ ଲଢ଼େଇ କରିଥିଲେ। ଦୁହେଁ 1848 ମସିହାରେ ଭାରତର ପ୍ରଥମ କନ୍ୟା ବିଦ୍ୟାଳୟ ଖୋଲିଥିଲେ, ଯେଉଁଠାରେ ଝିଅମାନେ ପଢ଼ିପାରିଥିଲେ। ସାବିତ୍ରୀଙ୍କ ସ୍ୱାମୀ ଜ୍ୟୋତିବା ରାଓ ଫୁଲେ ଜଣେ ସୁଧାରକ ଥିଲେ। ସେ ନାରୀ ଓ ଦଳିତମାନଙ୍କୁ ଶିକ୍ଷା ଅତ୍ୟନ୍ତ ଆବଶ୍ୟକ ବୋଲି ଭାବୁଥିଲେ। ସେହି ଚିନ୍ତାଧାରା ସାବିତ୍ରୀଙ୍କୁ ମନକୁ ଗଭୀର ଭାବେ ପ୍ରଭାବିତ କଲା। ସାବିତ୍ରୀବାଈ ନିଜେ ଛୋଟବେଳେ ଶିକ୍ଷାର ସୁଯୋଗ ପାଇନଥିଲେ। ତେଣୁ ସେ ଯାହା ବୁଝିଥିଲେ, ଶିକ୍ଷା ନଥିଲେ ନାରୀ ଅନ୍ଧକାର ରହିଯାଏ। ଏହି ଅନୁଭବ ତାଙ୍କୁ ଅନ୍ୟ ଝିଅମାନଙ୍କ ପାଇଁ କିଛି କରିବାକୁ ପ୍ରେରଣା ଦେଲା। ସେହି ସମୟରେ ନାରୀମାନଙ୍କୁ ପଢ଼ିବାକୁ ଅନୁମତି ପାଉନଥିଲେ, ଘର ଭିତରେ ସୀମିତ ଥିଲେ, ଅନ୍ଧ ଶ୍ରଦ୍ଧାର ଶିକାର ହେଉଥିଲେ। ଏସବୁ ଦେଖି ସାବିତ୍ରୀବାଈ ମନରେ ଗୋଟେ ଦୃଢ଼ ସଂକଳ୍ପ ହେଲେ, ନାରୀ ଶିକ୍ଷିତ ହେଲେ ଦେଶ ବଦଳିବ। ସାବିତ୍ରୀବାଈ ଏବଂ ଜ୍ୟୋତିବା ରାଓ ସତ୍ୟଶୋଧକ ସମାଜ ସ୍ଥାପନ କରି ଦଳିତ, ଶୋଷିତ ଓ ପଛୁଆ ବର୍ଗଙ୍କ ଅଧିକାର ପାଇଁ କାମ କରିଥିଲେ। ସେମାନେ ନାରୀ ଶିକ୍ଷା, ବିବାହ ସମାନତା ଓ ଜାତିପ୍ରଥା ଭଙ୍ଗ କରିବାରେ ଅଗ୍ରଣୀ ଥିଲେ। ଝିଅମାନଙ୍କୁ ଶିକ୍ଷା ଦେବା ପରେ ଗାଁରେ ଚେତନା ବଢ଼ିଲା, ବାଲ୍ୟ ବିବାହ କମିଲା, ସ୍ୱାସ୍ଥ୍ୟ ଓ ପରିଚ୍ଛନ୍ନତା ସୁଧାରିଲା, ଆତ୍ମବିଶ୍ୱାସ ବଢ଼ିଲା, ପରିବାରରେ ସମ୍ମାନ ବଢ଼ିଲା। ସାବିତ୍ରୀ ଫୁଲେଙ୍କ ମୃତ୍ୟୁ 3 ଜାନୁଆରୀ 1905ରେ ହୋଇଥିଲା। ତାଙ୍କ ଜୀବନ ଆମକୁ ଶିକ୍ଷା, ସମତା ଓ ସାମାଜିକ ନ୍ୟାୟ ପାଇଁ ପ୍ରେରଣା ଦିଏ। ଆଜି ତାଙ୍କ କାମ ସମସ୍ତ ଭାରତୀୟ ନାରୀ ଓ ସମାଜକୁ ଉଜ୍ଜଳ ପଥ ଦେଇଛି। ଥିଲା ସାବିତ୍ରୀ ରାଓ ଫୁଲେଙ୍କ କାହାଣୀ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଧନ୍ୟବାଦ।